ଆମେ ଚେନ୍ଟା ବ୍ରେକ୍ କରିବା ପାଇଁ ଆମେ ବହୁତ ପ୍ରକାର ପ୍ରିକସନ୍ସ ନେଇଛୁ, ଯେମିତି ଏନ୍ଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରାଯାଇଛି। ଇଭେନ୍ କାଲି ଗୋଟେ ଦିନ ଭିତରେ ଆରାଉଣ୍ଡ 25ଟା ଦୋକାନ ପ୍ଲସ୍ ଆମେ ଫାଇନ୍ସ ଇମ୍ପୋଜ୍ କରିକି ଆରାଉଣ୍ଡ 80,000 ରୁପିଜ୍ ଫାଇନ୍ସରେ କଲେକ୍ଟ ହେଇଛି। ପ୍ଲସ୍ ରେଲୱେ ଷ୍ଟେସନରେ ଆମେ ଡ୍ୟୁ ପ୍ରିକସନ୍ ନେଇକି ସେଠି ଅଲରେଡ଼ି ଆମେ ଟେଷ୍ଟିଂ ଫାସିଲିଟି ଷ୍ଟାର୍ଟ କରିସାରିଲୁଣୁ। ଏନ୍ଆଇଟି ରାଉରକେଲାରେ ବି ଆଜି ଟେଷ୍ଟିଂ ହେବ, ପ୍ଲସ୍ ଗୋଟେ ଡେଡିକେଟେଡ୍ ହଷ୍ଟେଲ ତା ପାଇଁ ଆଲର୍ଟ ହେଇଯାଇଛି। ଯେତିକି ସବୁ ଆମର ଯେଉଁ 5ଟା ସ୍କ୍ୱାଡ୍ କରାଯାଇଛି, ସେମାନେ ଯେତିକି ସବୁ ବିଜି ଏରିଆ ଅଛି, ମାନେ ରାଉରକେଲା ମେନ୍ ମାର୍କେଟ ହେଉ, ଛେଣ୍ଡ ହେଉ, ବାସନ୍ତୀ କଲୋନୀ ହେଉ, ସେ ଜାଗାରେ ପୁରା ଷ୍ଟ୍ରିକ୍ଟଲି ଏନ୍ଫୋର୍ସମେଣ୍ଟ ଚାଲିଛି। ଗୋଟେ ଜିନିଷ ହେଲା, ଏଥରକ ହସ୍ପିଟାଲାଇଜେସନ୍ ବହୁତ କମ୍ ହେଉଛି, ବେସିକାଲି ସବୁ ହୋମ୍ ଆଇସୋଲେସନ୍ ହିଁ ହେଉଛି, ଯେଉଁଟାକି ଆମେ ଆମ କୋଭିଡ଼ର ଯେଉଁ ଆମେ ହେଲ୍ପଲାଇନ୍ କରିଛୁ ଆଉ କଲ୍ ସେଣ୍ଟର କରିଛୁ, ସେମାନଙ୍କୁ ରେଗୁଲାରଲି ମନିଟର କରାଯାଉଛି। ତା ଛଡ଼ା ଆମର ଯେଉଁ 3ଟା ହସ୍ପିଟାଲ ଅଛି, ସେ 3ଟା ହସ୍ପିଟାଲରେ ଆମେ ଲଜିଷ୍ଟିକ ୱାଇଜ୍ ଓ ବେଡ୍ ୱାଇଜ୍ ପୁରା କମ୍ପ୍ଲିଟଲି ରେଡି ଅଛୁ ସବୁ ପ୍ରକାର ଫାସିଲିଟି ସହିତ। ତ ଆମେ ମୋର୍ଟାଲିଟି ଆମେ ଏଥର କମ୍ କରିବାକୁ ପୁରା ଚେଷ୍ଟା କରୁଛୁ, ପ୍ଲସ୍ ଏନ୍ଫୋର୍ସମେଣ୍ଟ ଷ୍ଟ୍ରିକ୍ଟଲି ହେଉଛି। ତା ଛଡ଼ା ମୁଁ ଆରଏମ୍ସି ପଟରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଯେଉଁ ସେଫ୍ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ୍ ଏବଂ ତା ଛଡ଼ା ସାନିଟାଇଜର ୟୁଜ୍, ଏସବୁ ଜିନିଷ ଉପରେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାକି ଆମେ ସମସ୍ତେ ଏଇ କୋଭିଡ଼ର ଏଇ ୱେଭ୍ଟାକୁ ବି ଟାଇଡ୍ ଓଭର କରିପାରିବା। ସାର୍, ଗୋଟେ ପ୍ରକାର ଅମାନିଆକୁ ନେଇ ଗୋଟେ ଚିନ୍ତା ବଢ଼ୁଛି ସହରରେ, ଯେଉଁ ମାସ୍କ ଆପଣ ଯେଉଁ କଥାରେ କହୁଥିଲେ, ମାସ୍କ ପରିଧାନ କରୁନାହାନ୍ତି, ତା ପାଇଁ କିଛି ବିଶେଷ କରି ନାଇଁ, ଆମେ ଇଣ୍ଡିଭିଜୁଆଲ୍ସ ଯେଉଁମାନେ ଅଛି ମାନେ ପରିଧାନ କରୁନାହାନ୍ତି, ସେମାନଙ୍କୁ ଆରାଉଣ୍ଡ ଆମେ ଏନ୍ଫୋର୍ସମେଣ୍ଟରେ ସେମାନଙ୍କୁ ତାଙ୍କ ଉପରେ ଫାଇନ୍ସ ବି କଲେକ୍ଟ ହେଉଛି, ଇଭେନ୍ ଦୋକାନ ବି ସିଲ୍ ହେଉଛି। ସେ ଯେଉଁମାନେ ମାନୁନାହାନ୍ତି ସେ ଅନୁସାରେ ଏନ୍ଫୋର୍ସମେଣ୍ଟକୁ ବି ଲଗାତାର ଷ୍ଟ୍ରିକ୍ଟ କରାଯାଇଛି। ଆପଣ ଦେଖିପାରିବେ ଇଭେନ୍ ସବୁ ଛକରେ, ଇଭେନ୍ ଯେତିକି ସବୁ ଛକ ଅଛି ଅକ୍ରସ୍, ପ୍ଲସ୍ ରେଲୱେ ଷ୍ଟେସନରେ ବି ଏନ୍ଫୋର୍ସମେଣ୍ଟକୁ ଅଧିକ ଷ୍ଟ୍ରିକ୍ଟ କରାଯାଇଛି। ସାର୍, କେତୋଟି ଟିମ୍ ଗଠନ କରାଯାଇଛି ସହରରେ? ଆରାଉଣ୍ଡ ଆମେ 5ଟା ଆରଏମ୍ସି ପଟରୁ, 5ଟା ପ୍ଲସ୍ ପୋଲିସ ପଟରୁ ତାଙ୍କ ନିଜ ନିଜ ଟିମ୍ସ ଗଠନ କରାଯାଇଛି। ତ ସେମାନେ ପୁରା ରେଗୁଲାରଲି ଇଚ୍ ଟିମ୍ରେ ଆରାଉଣ୍ଡ 5 ମେମ୍ବର୍ସ ଅଛନ୍ତି, ପ୍ଲସ୍ ବାକି ସବୁ ଅଲଗା ଟିମ୍ସ ବି ଯେଉଁ ଆରଏମ୍ସି ଅଛନ୍ତି ସେମାନଙ୍କୁ ବି କୁହାହେଇଛି ମାନେ କର୍ମତତ୍ପର ହୋଇ ଏସବୁ ଜିନିଷ ଗୁଡ଼ାକୁ ମନିଟର କରିବା ପାଇଁ। 4ଟା ଆମର ରେଡି ଅଛି, ତା ସହିତ ଆମର ଉଗ୍ରସେନ ଭବନରେ ଆମେ ଅଲରେଡ଼ି ଓପିଡ଼ି ସର୍ଭିସେସ୍ ଆରମ୍ଭ କରିଦେଇଛୁ। ଏଥରକ ଯେହେତୁ ହସ୍ପିଟାଲାଇଜେସନ୍ ବହୁତ କମ୍ ହେଉଛି, ମାନେ ଆଜ୍ ଫାର୍ ଆଜ୍ ହସ୍ପିଟାଲାଇଜେସନ୍ ଇଜ୍ କନ୍ସର୍ନ ଆମେ ଇଏରେ ଅଛୁ, ମାନେ ନଟ୍ ଏତେ ବି ପରିସ୍ଥିତି ଏତେ ବି ବିପଦସଂକୁଳ ହୋଇନାହିଁ। ବଟ୍ ଆମେ ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଆରଏମ୍ସି ପଟରୁ କି ସମସ୍ତେ ପ୍ରିକସନ୍ ଫଲୋ କରନ୍ତୁ, ତାକି ଆମେ ଚେନ୍ଟାକୁ ବ୍ରେକ୍ କରିପାରିବା ଯେମିତି।